गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परब्रह्म तस्मै श्री गुरवे नमः। अखंडानंद बोधाय शिष्य संतापहारिणे सच्चिदानंद रूपाय निरंजनाय नमो नमः। यस्माज्जात जगत्सर्वं यस्मिन्नेव प्रलीयते येनेदं धार्यते चैव तस्मै ज्ञानात्मने नमो। ब्रह्मानन्दं परमसुखदं केवलं ज्ञानमूर्ति द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वधी साक्षीभूतं भावातीतं त्रिगुणरहितं सद्गुरुं तं नमामि। रक्तमोर्वदर्पभञ्जनं महासौन्दर्यनेत्रद्वयं मुक्ताहारविलम्बेममुकुजं रत्नोज्ज्वलकुण्डलं वर्षामेघसमानवपुषं ग्रैवेयहारान्वितं पाशैचक्रधरं प्रसन्नवदनं नृणाद्रीनाथं भजे। वर्णानामर्थसङ्घानां रसनां छन्दसामपि मङ्गलानां च कर्तारो वन्दवाणी विनायको। भवानी शङ्करो वन्दे श्रद्धाविश्वासरूपिणो जाभ्यं विना न पश्यन्ति सिद्धाः स्वन्तस्तमीश्वरम्। हरि ओम तत्सत्। श्रीकृष्ण शरणं मम गुरु गोविंदाय नमः। आजिकार सत्संग आमे भागवतर गोटे उक्ति नेवा कृष्ण उद्धव संवाद। उद्धव कृष्ण को पचारि जे जीवात्मार तत्वज्ञान कौन? जीव एवं आत्मार तत्वज्ञान बा जीवात्मार तत्वज्ञान कौन? एक हेले परमात्मा, दुई हेला जीवात्मा। तो जीव वर्तमान विषय है जे जीवर बंध और मोक्ष। जीव कौन करे बंधन प्राप्त हुए एवं कौन करे मोक्ष प्राप्त हुए, ये विषय रे आमे आज आलोचना करिबा। भागवत पदुटी नहीं। श्री भगवान वाच तू जाहा करो हे प्रसन्न जीव आत्मार तत्व ज्ञान। जीवर बंध मोक्ष बेनी विचारु जेते शास्त्र घेनी। केही न पांति तार अंत एणु से बोलाई अनंत। त्रिगुण बंध मोक्ष होई जेणु से गुण मायामयी। वास्तव से ही बंध मोक्ष जीव को न लागे प्रत्यक्ष। जन्म मरण शोक मोह
କେବଳ ମାୟା ଭ୍ରମ ଏହି। ସ୍ୱପ୍ନେ ଦେଖଇ ପ୍ରାଣୀ ଯାହା ନିଦ୍ରା ଛାଡ଼ିଲେ ଜହ୍ନେ ମାୟା। ବିଦ୍ୟା ଅବିଦ୍ୟା ମୋର ଦେହ ବନ୍ଧ ମୋକ୍ଷ ହିଁ ମାୟାମୟ। ଏବେ ନିମଧ୍ୟେ ମୋର ଅଂଶ ଜୀବର ସ୍ୱରୂପେ ପ୍ରକାଶ। ଅବିଦ୍ୟା ବଳେ ବନ୍ଦୀ ହୋଇ ହୀନ କୁମତି ଭାବ ବହି। ତେଣୁ ଭ୍ରମଇ ମାୟା ଭ୍ରମେ କର୍ମ ଅର୍ଜିତ ପଥ ଶ୍ରମେ। ମଜଇ ମାୟା ଅହଙ୍କାରେ ନିଜ ମହିମା ନ ସୁମରେ। ସ୍ୱଭାବେ ନିତ୍ୟ ମୁକ୍ତ ଯଦ୍ୟପି ଜୀବ ବିଦ୍ୟାଯୁକ୍ତ। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ। ବୋଲୋ ଆନନ୍ଦିକ ବାରରି। ତାହେଲେ ବର୍ତ୍ତମାନ ଆମେ এই ପଂକ୍ତି ବିଷୟରେ ଆଲୋଚନା କରିବା। ଏହା ହେଉଛି କୃଷ୍ଣ ଉଦ୍ଧବ ସମ୍ବାଦ, ଏକାଦଶ ସ୍କନ୍ଧ। ତ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ତାଙ୍କ ପ୍ରଶ୍ନ ଅନୁସାରେ ଜୀବର ବନ୍ଧ ଏବଂ ମୋକ୍ଷ ବିଷୟରେ କହୁଛନ୍ତି। ତ ଉଦ୍ଧବ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଜୀବାତ୍ମାର ତତ୍ତ୍ୱଜ୍ଞାନ କ'ଣ, ଏ ଜୀବାତ୍ମାଟି କ'ଣ, ତାର ଉତ୍ତରରେ ଭଗବାନ କହୁଛନ୍ତି ଯେ ତୁ ଯାହା କରୁ ହେ ପ୍ରଶ୍ନ ଜୀବ ଆତ୍ମାର ତତ୍ତ୍ୱଜ୍ଞାନ। ଜୀବ ଏବଂ ଆତ୍ମାର ଯେଉଁ ତତ୍ତ୍ୱଜ୍ଞାନ ବିଷୟରେ ତୁ ମୋତେ ପ୍ରଶ୍ନ କଲୁ, ମୁଁ ତୋତେ ସେ ବିଷୟରେ କହୁଛି। ଜୀବର ବନ୍ଧ ମୋକ୍ଷ ବେନି ବିଚାରୁ ଯେତେ ଶାସ୍ତ୍ରକେ। এই দুনিয়ারে যেতে শাস্ত্র ଅଛି, এই দুনিয়াରେ ଯେତେ ଶାସ୍ତ୍ର ଅଛି ସବୁ ଶାସ୍ତ୍ରର ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ମଧ୍ୟ এই ଜୀବର ବନ୍ଧ ମୋକ୍ଷ ବେନି ବିଷୟରେ କେହି ନ ଜାଣେ ତାର ଅନ୍ତ। ଏଣୁ ସେ ବୋଲାଇ ଅନନ୍ତ। ଜୀବାତ୍ମା ହେଉଛି ଅନନ୍ତ। ଜୀବାତ୍ମା ହେଉଛି ଏହାର ଅନ୍ତ ନାହିଁ। ଏହାର ବିଷୟରେ କେହି କୌଣସି ଶାସ୍ତ୍ର ସଠିକ ଭାବରେ କୌଣସି କଥା କହିପାରିବ ନାହିଁ। ଜୀବାତ୍ମା ଏପରି ଏକ ବସ୍ତୁ ଯାହା ବିଷୟରେ କୌଣସି ଶାସ୍ତ୍ରରେ କୌଣସି ପ୍ରକାର ସଠିକ ଆଲୋଚନା ନାହିଁ। ଏଣୁ ସେ ବୋଲାଇ ଅନନ୍ତ। ତ୍ରିଗୁଣେ ବନ୍ଧ ମୋକ୍ଷ ହୋଇ ଯେଣୁ ସେ ଗୁଣ ମାୟାମୟ। ତିନୋଟି ଗୁଣ ଅଛି। ଗୋଟିଏ ହେଲା ସତ୍ୱଗୁଣ, ଗୋଟିଏ ହେଲା ରଜଗୁଣ ଏବଂ ଗୋଟିଏ ହେଲା ତମୋଗୁଣ। ତାହେଲେ এই ତିନୋଟି ଗୁଣ ମଧ୍ୟରେ এই ଜୀବାତ୍ମାଟି ବନ୍ଧା ହୋଇଛି। এই ଜୀବାତ୍ମାଟି ତିନୋଟି ଗୁଣ ମଧ୍ୟରେ ବନ୍ଧା ହୋଇଛି। ଯେହେତୁ ଏଇଟା ଗୁଣ ଗୁଡ଼ିକ ହେଉଛି ମାୟାମୟ। ମାୟା ମାନେ କ'ଣ ନା, ମା ଶବ୍ଦର ଅର୍ଥ ନାହିଁ ଏବଂ ୟା ଶବ୍ଦର ଅର୍ଥ ହେଲା ଯାହା। ଯାହା ନାହିଁ ତାହା ହେଲା ମାୟା। ବର୍ତ୍ତମାନ ଆମେ ସଂସାରରେ ଯାହା କିଛି ଦେଖୁଛୁ, ଯାହା କିଛି ଶୁଣୁଛୁ, ଯାହା କିଛି କରୁଛୁ, ଏ ସମସ୍ତ ହେଉଛି ମାୟାର ଅନ୍ତର୍ଗତ। ଅର୍ଥାତ୍ ଏ କରିବା, ଧରିବା, ଶୁଣିବା, ଖାଇବା, ପିଇବା ଯାହା କିଛି କାର୍ଯ୍ୟକ୍ରମ ଆମ ଶରୀର ମଧ୍ୟରେ ଚାଲିଛି, ଶରୀର ଦ୍ୱାରା ଚାଲିଛି, ଏଇଟା କେବେ ବି ସତ୍ୟ ନୁହେଁ।
ଏଟା ନାହିଁ। ଯେପରି ରାତ୍ରିର ସ୍ୱପ୍ନରେ ସକାଳୁ ମିଛ, ସ୍ୱପ୍ନରେ ଯାହା କିଛି ଜିନିଷ ଆମେ ଦେଖିଲା ସେ ଜିନିଷ ଗୁଡ଼ିକ ପ୍ରକୃତ ଜିନିଷ ନୁହେଁ। ଯେତେବେଳେ ନିଦ୍ରା ଭାଙ୍ଗିଯାଏ ସେତେବେଳେ ଆମେ ଦେଖୁଛେ ନା ସେ ଜିନିଷ ଅଛି, ନା ସେ ବସ୍ତୁ ଅଛି, ନା ସେ ବ୍ୟକ୍ତି ଅଛି, ନା ସେ ପଦାର୍ଥ ଅଛି, କେବଳ ଆମେ ଖଟରେ ଶୋଇଛୁ। ଠିକ୍ ସେହିପରି ଏ ବନ୍ଧ ଏବଂ ମୋକ୍ଷ ଏଇଟା ହେଉଛି ମାୟାମୟ। ତ୍ରିଗୁଣଟା ହେଉଛି ମାୟାମୟ। ଯେହେତୁ এই জীবাত্মাটি মায়া দ্বারা বান্ধি হয়েছে, মায়া নির্মিত ত্রিগুণ দ্বারা বান্ধি হয়েছে। তারপরে ভগবান কোন কହୁଛନ୍ତି, বাস্তবে সেই বন্ধ মোক্ষ জীবକୁ ନ ଲାଗେ ପ୍ରତ୍ୟକ୍ଷ ପଦ୍ମପତ୍ର ମୀମାଂସା। ପଦ୍ମପତ୍ରରେ ଯେପରି ପାଣି ଲାଗେ ନାହିଁ, ଘାସ ବୁଦାରେ ଯେପରି ଶିଶିର ବିନ୍ଦୁ ଲାଗିପାରେ ନାହିଁ, ଠିକ୍ ସେହିପରି এই জীବାତ୍ମା ପୁରୁଷକୁ ବନ୍ଧ କିମ୍ବା ମୋକ୍ଷ ଲାଗେ ନାହିଁ। ଏ ହେଉଛି ନିତ୍ୟ ମୁକ୍ତ। জীবাত্মା ହେଉଛି ନିତ୍ୟ ମୁକ୍ତ। ଜନ୍ମ ମରଣ ଶୋକ ମୋହ ଦୁଃଖ ସୁଖ ଆଦି ସଂଶୟ କେବଳ ମାୟା ଭ୍ରମ এই যে জীবକୁ ଲାଗେ ନାହିଁ। ଭଗବାନ କହୁଛନ୍ତି, ଉଦ୍ଧବ, ମୁଁ ପାପ କଲି, ମୁଁ ପୁଣ୍ୟ କଲି, ମୁଁ ଏଇଟା କଲି, ମୁଁ ସେଇଟା କଲି, ଏଭଳି କଥା ଯେଉଁ ଆମେ କହୁଛୁ ଏଇଟା ସବୁ ମାୟାମୟ। ଏହା ଜୀବକୁ ଲାଗେ ନାହିଁ। ନା ସୁଖ ଅଛି ନା ଦୁଃଖ ଅଛି, ଏଇଟା ହେଉଛି ସଂଶୟ। ସୁଖ ବୋଲି କୌଣସି ଜିନିଷ ନାହିଁ କିମ୍ବା ଦୁଃଖ ବୋଲି କୌଣସି ଜିନିଷ ନାହିଁ। ଏ କେବଳ ମାୟାଭ୍ରମ। ଯେପରି ଶାମୁକାରେ ରଜତ ଦୃଶ୍ୟ ହୁଏ, ମରୁଭୂମିରେ ମରିଚିକା ଯେପରି ଜଳର ସନ୍ଦେଶ ଦିଏ, ବାଟରେ ପଡ଼ିଥିବା ରଜ୍ଜୁରେ ଯେପରି ସର୍ପର ଭ୍ରମ ହୁଏ, ଠିକ୍ ସେହିପରି ଏହି ସଂସାରଟି ହେଉଛି ମାୟାମୟ। ସଂସାର ବୋଲି କିଛି ନାହିଁ, ଦୁଃଖ ବୋଲି କିଛି ନାହିଁ, ସୁଖ ବୋଲି କିଛି ନାହିଁ। କେବଳ ମାୟା ଦ୍ୱାରା ଆମେ ସମସ୍ତେ ପ୍ରାଣୀ ଜଗତ ଭ୍ରମିତ ହେଉଛୁ। ଏଇଟା ଆମମାନଙ୍କର ଭ୍ରମ। ରଜ୍ଜୁରେ ସର୍ପ ଭ୍ରମ, ଶାମୁକାରେ ରଜତର ଭ୍ରମ, ମରୁଭୂମିରେ ଜଳର ଭ୍ରମ, ଏସବୁ ଭ୍ରମ। ତ ଏସବୁ ଜୀବକୁ ଲାଗେ ନାହିଁ। ଏ ପଦ୍ମପତ୍ର ମୀମାଂସା ପରି ସ୍ୱପ୍ନେ ଦେଖଇ ପ୍ରାଣୀ ଯାହା ନିଦ୍ରା ଛାଡ଼ିଲେ ଜେହ୍ନେ ମାୟା। ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି ଯେ ସ୍ୱପ୍ନରେ ଯାହା କିଛି ଆମେ ଦର୍ଶନ କରୁ, ଯାହା କିଛି ଅନୁଭବ କରୁ, ସ୍ୱପ୍ନରେ ଆମର ଶିରଚ୍ଛେଦ ହୋଇଯାଇଛି, କିନ୍ତୁ ଯେତେବେଳେ ସ୍ୱପ୍ନ ଭାଙ୍ଗିଯାଏ ସେଇ ଖଟରେ ଆମେ ଶୋଇଛୁ, ନା ଆମ ଦେହରୁ ରକ୍ତ ବାହାରୁଛି, ନା ଆମର ମୁଣ୍ଡ କଟି ଯାଇଛି। ଏଇଟା ସବୁ ହେଉଛି ମାୟାମୟ ବା ଭ୍ରମ। ତ ଏଇଟା ହେଉଛି ମାୟା। ବିଦ୍ୟା ଅବିଦ୍ୟା ମୋର ଦେହ ବନ୍ଧ ମୋକ୍ଷ ହିଁ ମାୟାମୟ। ଭଗବାନଙ୍କୁ କୌଣସି ବନ୍ଧନ ନାହିଁ, ଆତ୍ମାରେ କୌଣସି ବନ୍ଧନ ନାହିଁ, ପରମାତ୍ମାରେ କୌଣସି ବନ୍ଧନ ନାହିଁ, ସୁଖ ନାହିଁ, ଦୁଃଖ ନାହିଁ, ନା ସେ ସତ୍ ନା ସେ ଅସତ୍। ସେ ସତ୍ ନୁହେଁ କି ସେ ଅସତ୍ ମଧ୍ୟ ନୁହେଁ, ସେ ସତ୍ ଅସତ୍ର ଊର୍ଦ୍ଧ୍ୱରେ। ଏଣୁ ଏଇ ଯେଉଁ ବନ୍ଧ ବିଦ୍ୟା ଏବଂ ଅବିଦ୍ୟା, ବିଦ୍ୟା ମାନେ ହେଲା ଜ୍ଞାନ, ଅବିଦ୍ୟା ମାନେ ହେଲା ଅଜ୍ଞାନ। ବିଦ୍ୟା ଶବ୍ଦର ଅର୍ଥ ହେଲା ଜ୍ଞାନ ଏବଂ ଅବିଦ୍ୟା ଶବ୍ଦର ଅର୍ଥ ହେଲା ଅଜ୍ଞାନ। এই ଯେଉଁ ବିଦ୍ୟା ଏବଂ ଅବିଦ୍ୟା, ମୋକ୍ଷ ଏବଂ ବନ୍ଧ, ଏଇ ସବୁ ଗୁଡ଼ାକ ମାୟାମୟ।
एबेनी मध्य मोर अंश भगवानंकर अंश अंश कहले कौन अंश कहले कौन सी गोटे जिनिसर भाग को कहुए ताहले आमे गोटे वृत्त नेला वृत्त को चारि भाग करदेला चारि भाग रु गोटे भाग होची सेही वृत्तर गोटे अंश ताकू कौन सी आड़ फिंगिबार नहीं कि ताकू काटिकी अलगा देखेबार आवश्यकता नहीं केवल गार टाणी देले चारि भाग से विभक्त हो गला तो सही भलिया भगवान तो सर्वत्र विद्यमान एपरी कौन सी जगह नहीं जोठारे कि परमेश्वर नाहंती परमेश्वर प्रति अणु कोण अणुकोण रे सबुठारे व्याप्त अछंती महात्मा गुड़ा के सर्वभूताशय स्थित प्रत्येक भूतरे कीटरु ब्रह्म पर्यंत जेते भूत अछंती एपरी आपण माने कहंतु अवतार मध्य विभिन्न अवतार राम अवतार कृष्ण अवतार ये सबू जो अवतार गुड़ाक अच्छी मत्स्य कश्यप वराह जो 24 अवतार कथा वर्णना होइछि आम भागवत में प्रत्येक अवतार परमात्मा अंश विशेष परमात्मा अंश विशेष अंश माने खंडित अंश नुहे तांको देहरे लागिकरी थिबा अंश ग्राफ कागज बड़ी ग्राफ कागज जेपरी भाग भाग होई थाए एवं प्रत्येक भाग को आम गोटे गोटे ग्राफ कागजर अंश बोली कहूँ ठीक सही परी यही सारा ब्रह्मांड रे परमात्मा परिव्याप्त एवं से परमात्मा देहरे ही यही सबू माया खेल कर सब माया खेल कर भावी नेबाकू हेले यह होछि परमात्मा गोटे लीला संसार होइछि परमात्मा गोटे लीला क्षेत्र परमात्मा को एकाकी बसी भल लगिला नहीं एणुक से गोटे लीला रचना कले लीला कहले राम लीला कृष्ण लीला इत्यादि अच्छी गोटे लीला अंश जहाँकि दृष्टिगोचर हुए जहाँकि दृष्टिगोचर हुए सेटा है लीला एवं जहाँ अदृश्य से परमात्मा जहाँ अदृश्य से हेले परमात्मा भगवान कहते गीतारे मूढ़ोयं नाभिजानाति लोकमाम जमव्य मूढ़ माने मोर अजन्मा अविनाशी स्वरूप को जानी पारती ना तो सही भाया जीवात्मा जिते अविद्या संगे संग ही गला अविद्या संगे जीवबंदी अविद्या संगे जीवबंदी भागवत कहे अविद्या संग करिवारो जीव बंदी भली निजको अनुभव कला बंदी भली निजको अनुभव कला आम मठिया भीतर को हाथ पसई देला एवं भीतर मुठा करदेला तेरे से जो मुठाटा करदेला एवं पुणी हाथ टाणिला हाथ टाणिबा बेले आमर हाथटी बाहर को आसुना कहीं माठियार मुहटा सरू एवं आमर हाथ मुठाटा बड़ हो गला आम निजे निजे गंठी पकईदेला भितरे एवं काढ़ा को चेष्टा करूँ किंतु काढ़ी पारुना जेतेबेले आम हस्त को मुक्त करदेवा आमर मुठा को आम जेतेबेले छाड़ीदेवा तापर आम हाथटा आपे आपे बाहर को चली आसो सेहीपरि अविद्या रूपक ग्रंथि द्वारा ये सारा जीव जगत मंदा हुई अच्छी तो ये विद्या एवं अविद्या ये दुईटा होइछि परमात्मा अंश विशेष अज्ञान भी परमात्मा अंश विशेष एवं ज्ञान मध्य परमात्मा अंश विशेष ये ज्ञान और अज्ञान उभय थिबारु ये सांसारिक लीलाटी चली संसार लीला विद्या और अविद्या नहेले सांसारिक लीला होई परिबो एबेनी मध्य मोर अंश जीवर स्वरूप प्रकाश ये बेनी
विद्या एवं अविद्या मध्य जीव हूँ मोर अंश। केते लोक अविद्या ग्रंथि बंधा होइछन्ति, केते लोक विद्या आहरण करी मुक्ति प्राप्त करिछन्ति। विद्या सा विद्या जा विमुक्त है, सा विद्या जा विमुक्त है। जहाँ मुक्ति प्रदान करे ताहाको आमे विद्या कहू, जहाँ बंधन प्रदान करे ताहाको आमे अविद्या कहू। अविद्या बड़े बंदी होई हीन कुमति भाव होई। अविद्या द्वारा जीव बंदी, अविद्या बड़े जीव बंदी। अविद्या द्वारा ही जीव बंधन को प्राप्त करिछि। से निजे निजे निजको बांधी देछि अविद्या द्वारा। यदि अविद्या को छाड़ी विद्या रे मन देव तारे से मुक्त हो जीव, तारे से मुक्त। हीन कुमति भाव होई। हीन कुमति प्रकृति से हीन नुहे, प्रकृति जीव दीन नुहे, प्रकृति जीव पतित नुहे। यदि प्रकृत कथा को आमे देखिबा तारे जीव दीन हीन पतित नुहे। कहीं ना मामे वांश जीव लोके जीव भूत सनातन, भगवान कर सनातन अंश जीव। से केते बड़े हीन हेबो, से केते बड़े कुमति हेबो, से केते बड़े पतित हेबो, से केते बड़े दुखी हेबो, होई पारिबो ना। एटा होची जीवात्मार गोटे भ्रम, एटा होची बुद्धि भ्रम। जीवात्मा तो भ्रमित हुए नहीं, किंतु बुद्धि भ्रम। जो बुद्धि अच्छी ए बुद्धि रे माया लगी जाइछि एवं माया द्वारा परिचालित हवा द्वारा बुद्धिटी, अविद्या द्वारा परिचालित हवा द्वारा बुद्धिटी जीवात्मा बंधन को प्राप्त होला बोली जना पड़ुछि। जीवात्मा बंधन को प्राप्त होला बोली जना पड़ुछि। तेनु भ्रमये माया भ्रमे कर्मर्जित पथ श्रमे। मनीष तार जीवन काल रे अनेक कर्म करुछि, केते पाप करुछि, केते पुण्य करुछि। केते पाप करुछि, के अधिक पाप करुछि, के कम पुण्य करुछि, के अधिक पुण्य करुछि, के कम पाप करुछि। एभली पाप पुण्य उच्च नीच होइकि से तार जीवन काल को कटुछि एवं पापर फल दुख, पुण्यर फल सुख, ए दुईटा को से भोग करुछि। कर्म अर्जित पथश्रम, से जहाँ जहाँ कर्म करी तार इंद्रिय माध्यम मन द्वारा, विभिन्न अंग प्रत्यंग द्वारा, बुद्धि द्वारा, चित्त द्वारा जो जो कर्म से करुछि सेही कर्म गुड़िक पाप एवं पुण्य रूप में परिणत होउछि एवं से पाप पुण्य को भोग करबा पाई जीवात्मा पुरुष को पुनः मातृगर्भरे आश्रय नबाकू पड़ुछि। एहिपरि पुनरपि जननम पुनरपि मननम पुनरपि जननी जठरे शयनम। एटा होछि स्फुटतर दोष बोली कहिसंति शंकराचार्य। एटा होछि स्फुटतर दोष। शंकराचार्य ताकू स्फुटतर दोष बोली कहिसंति। मज्जयी माया अहंकारे निज महिमा न सुमरे। ए जीव जीव मज्जयी माया अहंकारे बुद्धि संगे संगला जीव, अहंकार द्वारा परिचालित हला जीव एवं निजको प्रत्येक जिनिसर कर्ता बोली भावी नेला, प्रत्येक कर्मर कर्ता बोली भावी नेला। खाइबा पीवा ठारू सबु कथा रे से निजको कर्ता। मो खाउची, मो जाउची, मो आसुची, मो करूची, मो बढ़िया किए अछि, मो ठारू बड़ किए अछि, मो ठारू धनी किए अछि, मो ठारू मानी किए अछि, मु ए संसार रे बड़, मु ए गाँ रे बड़, मु ए परिवार रे बड़ इत्यादि मुकार भाव कहते अहंकार। जोटारे मुकार भाव रहे
ଏବଂ ମୋର ଭାବ ରହେ। ଏଇଟା ହେଉଛି ଅହଙ୍କାର ଏବଂ ମୋହ। ମୋରରେ ମୋହ ଅଛି ଏବଂ ମୋରେ ଅହଙ୍କାର ଅଛି। ଏଣୁକରି ବୁଦ୍ଧି ଦ୍ୱାରା ପରିଚାଳିତ ହୋଇ, ଅହଙ୍କାର ଦ୍ୱାରା ପରିଚାଳିତ ହୋଇ এই ଜୀବାତ୍ମା ପୁରୁଷ ଅଯଥାଟାରେ ବନ୍ଦୀ ହୋଇଯାଇଛି। ନିଜର ମହିମା, ସେ ଯେ ଭଗବାନଙ୍କର ଅଂଶ, ସେ ଯେ ପରମେଶ୍ୱରଙ୍କର ଅଂଶ, ଏଇ ଯେଉଁ ମହିମାଟା, ମୁଁ ପରମେଶ୍ୱରଙ୍କର ଅଂଶ ବିଶେଷ, ଏଇ ମହିମାକୁ ସେ ଭୁଲି ଯାଇଛି। ଏ ଜୀବାତ୍ମା ହେଉଛି ପରମାତ୍ମାଙ୍କର ଅଂଶ। ଅହମ୍ ଆତ୍ମା ଗୁଡ଼ାକେଶ, ମୁଁ ହେଉଛି ଆତ୍ମା ଅର୍ଥାତ୍ ଜୀବାତ୍ମା ପୁରୁଷ, ସର୍ବଭୂତାଶୟ ସ୍ଥିତ, ମାମେ ବାଂଶ ଜୀବଲୋକେ ଜୀବଭୂତ ସନାତନ। ଏଇଟା ସବୁ ଭଗବାନ ଅର୍ଜୁନକୁ ମଧ୍ୟ କହିଛନ୍ତି ଏବଂ ଭାଗବତରେ ଉଦ୍ଧବଙ୍କୁ ମଧ୍ୟ ଜ୍ଞାନ ପ୍ରଦାନ କରିଛନ୍ତି। ସ୍ୱଭାବେ ନିତ୍ୟମୁକ୍ତ ଯଦ୍ୟପି ଜୀବ ବିଦ୍ୟାଯୁକ୍ତ। ଭଗବାନ କହିଲେ ସ୍ୱଭାବ, ଅଗ୍ନିର ସ୍ୱଭାବ ଯେପରି ଉଷ୍ଣତା, ବରଫର ସ୍ୱଭାବ ଯେପରି ଶୀତଳତା, ଠିକ୍ ସେହିପରି ଜୀବାତ୍ମାର ସ୍ୱଭାବ ହେଉଛି ମୁକ୍ତତା। ଜୀବାତ୍ମା ତାର ସ୍ୱଭାବକୁ ଛାଡ଼ି ପାରିବ ନାହିଁ। ସେ ଦେହ ଭିତରେ ଥାଇ ମୁକ୍ତ, ଦେହ ଭିତରେ ନଥିଲେ ବି ମୁକ୍ତ। ତାହାକୁ କେବେ ବନ୍ଧନ ଲାଗେ ନାହିଁ। ଜୀବକୁ କେବେ ଜୀବର ନାହିଁ ବନ୍ଧନ, କହିଲେ ଯଶୋଦାନନ୍ଦନ। ଭାଗବତରେ ଏହି ପଦ ମଧ୍ୟ ଅଛି। ଏ ଜୀବର କୌଣସି ପ୍ରକାର ବନ୍ଧନ ନାହିଁ, କୌଣସି ବନ୍ଧନ ନାହିଁ। ନା ତାକୁ ଦୁଃଖ ବାନ୍ଧି ପାରିବ, ନା ତାକୁ ସୁଖ ବାନ୍ଧି ପାରିବ, ନା ତାକୁ ମୋହ ବାନ୍ଧି ପାରିବ, ନା ତାକୁ ମାୟା ବାନ୍ଧି ପାରିବ। ସେ କେବଳ ଅଛି ଏବଂ ସେ ଅଛି ବୋଲି ଶରୀରଟି ଗତାଗତ କରୁଛି। ଏଥିରେ ଥିବା ବିଭିନ୍ନ ଇଞ୍ଜିନ୍ ଗୁଡ଼ାକ କାମ କରୁଛି। ଯେପରି ଇଲେକ୍ଟ୍ରି ଅଛି, କରେଣ୍ଟଟା ଅଛି, କରେଣ୍ଟ ଅଛି ବୋଲି ବିଭିନ୍ନ ଯନ୍ତ୍ରପାତି ଚାଲୁଛି। ଯଦି କରେଣ୍ଟ ନଥାନ୍ତା ତାହେଲେ ଯନ୍ତ୍ରପାତି ଚଳନ୍ତା ନାହିଁ। ସେହିପରି ଆମର ଏହି ଶରୀର ମଧ୍ୟ ଯନ୍ତ୍ରବତ୍, ଏହି ଶରୀର ମଧ୍ୟ ଆମର ଯନ୍ତ୍ରବତ୍। ଏଠାରେ ଜୀବାତ୍ମା ପୁରୁଷ ଅଛି ବୋଲି, ଜୀବାତ୍ମା ପୁରୁଷ ଅଛି ବୋଲି এই ଶରୀରର ଇନ୍ଦ୍ରିୟ ଗୁଡ଼ାକ, ଏଇ ଯେଉଁ 14ଟି ତ୍ରିପୁଟି କାମ କରୁଛନ୍ତି। ଅଧ୍ୟାତ୍ମ, ଅଧିଦେବ ଏବଂ ଅଧିଭୂତ। ଅଧ୍ୟାତ୍ମ, ଅଧିଦେବ ଏବଂ ଅଧିଭୂତ, এই ତିନୋଟି ନହେଲେ କାର୍ଯ୍ୟ ସମ୍ପାଦନ ହୋଇପାରିବ ନାହିଁ। କୌଣସି ବି କାର୍ଯ୍ୟ ତ୍ରିପୁଟି ବିନା ସମ୍ପାଦିତ ହୋଇପାରିବ ନାହିଁ। ଅଧ୍ୟାତ୍ମ ଥିବ, ଅଧିଦେବ ଥିବେ। ଅଧ୍ୟାତ୍ମ ମାନେ ହେଲା ଇନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ପାଦ, ପାଣି, ଇନ୍ଦ୍ରିୟ ଅଛି 14ଟା ଇନ୍ଦ୍ରିୟ। এই 14ଟା ଇନ୍ଦ୍ରିୟର 14ଟା ଦେବତା ଅଛନ୍ତି। ଏବଂ ଇନ୍ଦ୍ରିୟମାନେ ଭୋଗ କରିବା ପାଇଁ ଯେଉଁ ବସ୍ତୁ ଗୁଡ଼ିକ ଅଛି, ମନର ହେଉଛି ଚିନ୍ତନ, ମନର ହେଉଛି ଦୁଃଖ ସୁଖ ଭୋଗ, ଚିତ୍ତରେ ଚିନ୍ତନ କାର୍ଯ୍ୟ, ବୁଦ୍ଧିରେ ବିଚାର କାର୍ଯ୍ୟ, ଅହଙ୍କାରରେ ମୁକାର କାର୍ଯ୍ୟ, ହାତରେ ବିଭିନ୍ନ କର୍ମ, ପାଦରେ ଚାଲିବା କର୍ମ। ଏହିପରି ପ୍ରତ୍ୟେକ ଇନ୍ଦ୍ରିୟର ଗୋଟେ ଗୋଟେ କାମ ଅଛି। କାହାରି କାମରେ କେହି ହସ୍ତକ୍ଷେପ କରନ୍ତି ନାହିଁ। ହାତ କାନର କାମ କରିପାରିବ ନାହିଁ କି କାନ ହାତର କାମ କରିପାରିବ ନାହିଁ। ଆଖି ନାକର କାମ କରିପାରିବ ନାହିଁ କି ନାକ ଆଖିର କାମ କରିବ। ଯାହାର କର୍ମରେ ସେମାନେ ବ୍ୟସ୍ତ। ଯେପରି କୌଣସି ଗୋଟେ ଇଞ୍ଜିନ୍, ମୋଟର ସାଇକେଲ କୁହନ୍ତୁ, କାର୍ କୁହନ୍ତୁ, ବସ୍ କୁହନ୍ତୁ, ଟ୍ରେନ୍ କୁହନ୍ତୁ, ସେଥିରେ ଯେଉଁ ଇଞ୍ଜିନ୍ ଗୁଡ଼ାକ ଲାଗିଥାଏ, ଯନ୍ତ୍ରାଂଶ ଗୁଡ଼ାକ ଯେଉଁ ଲାଗିଥାଏ, ସେ ଯନ୍ତ୍ରାଂଶ ଯାହାର କାମ ସେ କରେ। ସେଇଭଳିଆ ଏ ଭିତରେ ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ଏମାନେ ଏଇ ମଣିଷ ଶରୀର ବା ବିଭିନ୍ନ ପ୍ରାଣୀଙ୍କ ଶରୀରର ଏମାନେ ହେଉଛନ୍ତି ଯନ୍ତ୍ରାଂଶ। ଇଞ୍ଜିନ୍ର ଯେପରି ଯନ୍ତ୍ରାଂଶ ଥାଏ, ସେହିପରି ଏହି ଶରୀରର ବି ଇଞ୍ଜିନ୍ର ଯନ୍ତ୍ରାଂଶ ମାନେ ଅଛନ୍ତି। ପ୍ରତ୍ୟେକ ଯନ୍ତ୍ରାଂଶ ବିଭିନ୍ନ କାର୍ଯ୍ୟ ସେମାନଙ୍କର
ଅଛି, କାହାରି କାମରେ କେହି ହସ୍ତକ୍ଷେପ କରନ୍ତି ନାହିଁ। ହାତର କାମ ତୁଣ୍ଡ କରିପାରିବ ନାହିଁ, କୌଣସି ଇନ୍ଦ୍ରିୟର କାମ କୌଣସି ଇନ୍ଦ୍ରିୟ କରିପାରିବ ନାହିଁ, ତାହାକୁ ସେ ଅଧିକାର ନାହିଁ। ତ ଆମର ଜୀବ ଯେଉଁଟା କହୁଛୁ ଆମେ ସ୍ୱଭାବରେ ମୁକ୍ତ। ଅଗ୍ନିର ଉଷ୍ମତା ଭଳି ଜୀବର ମୁକ୍ତତା ମଧ୍ୟ, ବରଫର ଶୀତଳତା ପରି ଜୀବର ମୁକ୍ତତା ମଧ୍ୟ ସ୍ୱତଃ ସିଦ୍ଧ। ଏଇଟା ହେଉଛି ଶାସ୍ତ୍ରୀୟ ବଚନ, ଏଇଟା କେହି କାହା ମନରୁ କହୁନାହିଁ। ଭାଗବତ ଏକାଦଶ ସ୍କନ୍ଧରେ ଆର ବର୍ଣ୍ଣନା କରାଯାଇଛି। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆନନ୍ଦେ ବିହରେ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ଉଦ୍ଧରେଦାତ୍ମନାତ୍ମାନଂ ଆତ୍ମାନଂ ଅବସାଦୟେତ୍। ନିଜର ଆତ୍ମାକୁ ନିଜେ ଉଦ୍ଧାର କର। ଅର୍ଥାତ୍ ଆତ୍ମାକୁ ଆତ୍ମା ଅର୍ଥାତ୍ ନିଜକୁ ନିଜେ ଯେତେବେଳେ ସେ ସ୍ମରଣ କରିବ, ସେ ଭାବିବ ଯେ ମୁଁ କିଏ, ମୋର ଅବସ୍ଥିତି କ'ଣ, ମୁଁ କେଉଁଠୁ ଆସିଲି, କ'ଣ କରିବା ପାଇଁ ଆସିଲି। ଆମେ ସମସ୍ତେ ପ୍ରାଣୀ ଜଗତ ସୂର୍ଯ୍ୟୋଦୟ ହେଲା ପରେ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ହାତ ଥାକୁ ନାହିଁ, ପାଦ ଥାକୁ ନାହିଁ, କିଛି ବିଭିନ୍ନ କୌଣସି ଇନ୍ଦ୍ରିୟ ରେଷ୍ଟ ନେଇପାରୁନାହିଁ। କେବଳ କାମ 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 କାମ, ସାଂସାରିକ କାମ। କାହିଁକି? ଆମେ ଅବୈଧ ଦ୍ୱାରା ବନ୍ଦୀ ହେଇଛୁ। ଆମେ ପ୍ରକୃତିରେ ଭାବିବା କଥା ଯେ ଏ ଶରୀରଟା ସବୁଦିନେ ରହିବ ନାହିଁ, ଦିନେ ନା ଦିନେ ଏ ଶରୀର ନଷ୍ଟ ହେବ। ଯଦି ଏ ଶରୀର ନଷ୍ଟ ହେବ, ତାହେଲେ ଏତେ ଧନ୍ଦିପଟି ହେବାର କ'ଣ ଆବଶ୍ୟକ ପଡ଼ୁଛି? ଏତେ ଧନ୍ଦିପଟି ହେବାର କ'ଣଟା ଆବଶ୍ୟକ ପଡ଼ୁଛି? ଯେତିକି ଆବଶ୍ୟକ, ଯେତିକି କର୍ତ୍ତବ୍ୟ, ସମ୍ମୁଖକୁ ଯେଉଁ କାମ ଆସିଲା ଏହା କରିବା ଉଚିତ କରିଦେବେ। ଯେତେ ଆବଶ୍ୟକ ଖାଦ୍ୟ ବସ୍ତ୍ର ପାନୀୟ ପାଇଁ ସେତିକି ସଂଗ୍ରହ କରିବା। କୋଠା ଘର ତିଆରି କରନ୍ତୁ ମନା ନାହିଁ, ମୋଟର ସାଇକେଲ କିଣନ୍ତୁ ମନା ନାହିଁ, କାର୍ କିଣନ୍ତୁ ମନା ନାହିଁ। ଆବଶ୍ୟକ ମୁତାବକ ଆଗ କାଳରେ କାର୍, ମୋଟର ସାଇକେଲ ଇତ୍ୟାଦି ଲକ୍ଜୁରୀରେ ଯାଉଥିଲା। ବିଳାସପୂର୍ଣ୍ଣ ଜୀବନଯାପନ ଯେଉଁମାନେ କରୁଥିଲେ ସେମାନଙ୍କ ପାଇଁ ଏସବୁର ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଯୁଗରେ ଆମର ପ୍ରତ୍ୟେକ ବ୍ୟକ୍ତି ପାଇଁ, ପ୍ରତ୍ୟେକ ପରିବାର ପାଇଁ ଏସବୁର ଆବଶ୍ୟକତା ରହିଛି। ଗଣ୍ଡିଏ ଘରର ନିହାତି ଆବଶ୍ୟକତା ଅଛି। ସେଇଟା ବଡ଼ ହଉ ସାନ ହଉ, ଗୋଟେ ପକ୍କା ଘର ହେଇଥିବା କଥା। ଛାଇ ଛପର ଘର ଆଜିକାଲି ଆଉ କାମ କରିବ ନାହିଁ। ପ୍ରତ୍ୟେକ ଘରେ ଇଲେକ୍ଟ୍ରିକ୍ କରେଣ୍ଟର ବ୍ୟବସ୍ଥା ଅଛି। କେତେବେଳେ ମିସ୍ଫାୟାରିଂ ହେଇଯିବ, ମିସ୍ଫାୟାରିଂ ହେଇଗଲେ ନିଆଁ ଲାଗିଯିବ, ଘରଟା ପୋଡ଼ିଯିବ, ଆସବାବପତ୍ର ପୋଡ଼ିଯିବ। ଏଣୁକରି ଗୋଟେ ପକ୍କା ଘର ଯଦି ହେଇଥିବ ତାହେଲେ ନିଆଁ ଦାଉରୁ ସେ ରକ୍ଷା ପାଇବ। ମୋଟର ସାଇକେଲଟେ ଦରକାର, କାରଟେ ଦରକାର, ଆବଶ୍ୟକ ମୁତାବକ। କିନ୍ତୁ ତା ପାଇଁ ଏତେ ଧନ୍ଦି ହେବା ଆବଶ୍ୟକ ନୁହେଁ। ଏତେ ଧନ୍ଦି ହେବ, କାରଟେ ଆବଶ୍ୟକ ଯେତେବେଳେ ଆପଣଙ୍କ ପାଖରେ ପଇସା ହେବ, ଆପଣଙ୍କ ଖାଇବା ପିଇବାରୁ ବଢ଼ିବ, ଧର୍ମ କାର୍ଯ୍ୟ କରିସାରିଲା ପରେ କିଛି ଯଦି ବଢ଼ୁଛି ଆପଣ କାର୍ କିଣିପାରିବେ, କିଛି ମନା ନାହିଁ। ଶରୀରର ବି ଯତ୍ନ ନେବାର ଅଛି ଏବଂ ପରମାତ୍ମାଙ୍କର ସାକ୍ଷାତକାର କରିବାର ମଧ୍ୟ ଅଛି। ବିନା ପରମାତ୍ମା ସାକ୍ଷାତକାରରେ ଯଦି କୌଣସି ଜୀବାତ୍ମା ଇହ ଧାମ ଛାଡ଼ି, ଇହ ଶରୀରକୁ ଛାଡ଼ି ଚାଲିଗଲା, ତାହେଲେ ସେ 84 ଲକ୍ଷ ଜୋନିରେ ଭ୍ରମଣ କରିବା ନିଶ୍ଚୟ। ସେଇଟା ଯେକୌଣସି ଜୋନି ହେଇପାରେ, ମାନେ ଭୂଗର୍ଭର ଜୋନି, ଆକାଶର ଜୋନି, ବାୟୁର ଜୋନି, ଯେକୌଣସି ଅଣ୍ଡଜ ସ୍ୱେଦଜ, ଯେକୌଣସି ଜୋନିରେ ସେ ଜନ୍ମଗ୍ରହଣ ନିଶ୍ଚୟ କରିବ ଏବଂ ଗର୍ଭ କଷ୍ଟକୁ ସହନ କରିବ ଏବଂ ଏହିପରି ପୁନରାଗମନ କାର୍ଯ୍ୟ ତାର ଚାଲିଥିବ। এই ଯେଉଁ ସଂସାର ହେଉଛି ଗୋଟେ ଚକ୍ର, ଚକ୍ରର କେଉଁଠି ଶେଷ ନାହିଁ କି ଆରମ୍ଭ ନାହିଁ।
ଚକ୍ରର କୌଣସି ଶେଷ ନାହିଁ କି ଆରମ୍ଭ ନାହିଁ। ଚକ୍ରରେ ସେ ବୁଲୁଥାଏ, ସଂସାର ଚକ୍ର, ବ୍ରହ୍ମାଣ୍ଡ ଚକ୍ର, এই ଚକ୍ରରେ ସଂସାରରେ ପରମାତ୍ମା ସବୁ ଜିନିଷ ଗୋଲ ଗୋଲ ତିଆରିଛନ୍ତି। ଆମର ମୁଖ ଗୋଲ, ଚନ୍ଦ୍ର ଗୋଲ, ସୂର୍ଯ୍ୟ ଗୋଲ, ପୃଥିବୀ ଗୋଲ, ବୃହସ୍ପତି ଗୋଲ, ବିଭିନ୍ନ ଗ୍ରହ ମାନେ ଗୋଲ, ବ୍ରହ୍ମାଣ୍ଡ ମଧ୍ୟ ଗୋଲ। ଗୋଲ ଉପରେ ଗୋଲର ସୃଷ୍ଟି ହେଇଛି, ଗୋଲ ଉପରେ ଗୋଲର ସୃଷ୍ଟି ହେଇଛି। ତ ସଂସାର ଚକ୍ର ମଧ୍ୟ ଗୋଟେ ଗୋଲ, ସଂସାର ଚକ୍ର ମଧ୍ୟ ଗୋଟେ ଗୋଲ। ଏହାର ଆଦି ଅନ୍ତ କେହି କହିପାରିବେନି। ଯଦି ବି ଶାସ୍ତ୍ରରେ କିଛି ଲେଖା ହେଇଛି ଆଦି ଏବଂ ଅନ୍ତ ବିଷୟରେ, କିଏ ଦେଖିଥିଲା ସେ ଆଦି ଅନ୍ତ? କେବଳ ତ ପରମାତ୍ମା ହିଁ ଥିଲେ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ଭାଗବତ କହେ ଆମକୁ ଯେ ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ପ୍ରକୃତି ଠାରୁ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଭାଗବତ କହୁଛି ବିଷ୍ଣୁଙ୍କର ମାୟାରେ ସେ ମୋହିତ ହେବା ଲୋକ ନୁହେଁ ଆତ୍ମା। ବିଷ୍ଣୁ ମାୟାରେ ସେ ମୋହିତ ହେବ ନାହିଁ, ସେ ପରମେଶ୍ୱରଙ୍କର ହିଁ ଅଂଶ। ତ ସେ ଯାହା ହେଉ, ଆଜିକାର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଟିକେ ପରମାତ୍ମା ସାକ୍ଷାତକାର ଦିଗକୁ ଆଗେଇ ଯାଆନ୍ତୁ ଏବଂ ନିଜର କଲ୍ୟାଣ କରିନିଅନ୍ତୁ। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।